ସେହି ଚିକେନ ଟିକ୍କା ମସଲାକୁ ଝୁରୁଛନ୍ତି କି ଅଥବା ସେହି ମାଂସ କଷା ଆପଣ ଚାହୁଁଛନ୍ତି? ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ରନ୍ଧା ହୋଇଥିବା ମାଂସାହାରୀ ଖାଦ୍ୟ ଖାଇବା ବିପଦଜନକ ନୁହେଁ, କାରଣ ରାନ୍ଧିବା ଦ୍ୱାରା ସମସ୍ତ ଭୂତାଣୁ ନିଷ୍କ୍ରିୟ ହୋଇଯାଆନ୍ତି। ନିଶ୍ଚିତ କରନ୍ତୁ ଯେ ମାଂସ ଏବଂ ଆପଣଙ୍କ ହାତ ଭଲ ଭାବରେ ସଫା ହୋଇଛି। କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିର ନାକ ଏବଂ କାଶ ବୁନ୍ଦା ସାହାଯ୍ୟରେ ବ୍ୟାପେ, ସେମାନଙ୍କ ରକ୍ତରୁ ନୁହେଁ। ମଶା କାମୁଡ଼ିବା ନୂତନ କରୋନା ଭାଇରସକୁ ବିସ୍ତାର କରେ ନାହିଁ। ଯଦିଓ ଏକ ମାଛି ସଂକ୍ରମିତ ରୋଗୀର ମଳରୁ ଆପଣଙ୍କ ଚର୍ମକୁ ଜୀବାଣୁ ସ୍ଥାନାନ୍ତର କରେ, ତେବେ ଏହି ଭୂତାଣୁ ଆପଣଙ୍କ ଚର୍ମ ଦେଇ ଯାଇପାରେ ନାହିଁ। ତଥାପି ହାତ ଧୋଇ ଦିଅନ୍ତୁ, କାରଣ ଆପଣଙ୍କ ହାତ ଦ୍ୱାରା ନାକ ଆଉ ପାଟି ଦେଇ ଭୂତାଣୁ ଆପଣଙ୍କ ଶରୀର ଭିତରେ ପ୍ରବେଶ କରିପାରନ୍ତି। ନୂତନ କରୋନା ଭାଇରସ ହେତୁ ଗଛ କାଟିବାକୁ କିମ୍ବା ବାଦୁଡ଼ି ମାରିବାକୁ ଯାଆନ୍ତୁ ନାହିଁ। ଏହି ଭାଇରସ ଭାରତୀୟ ବାଦୁଡ଼ିଙ୍କ ଭିତରେ ନାହିଁ, ତେଣୁ ସିଏ ଏହାକୁ ବିସ୍ତାର କରିପାରିବେ ନାହିଁ। କୃଷି ଏବଂ କୀଟନାଶକ ନିୟନ୍ତ୍ରଣ ପାଇଁ ବାଦୁଡ଼ି ଗୁରୁତ୍ୱପୂର୍ଣ୍ଣ। ଗଛ କାଟିବା କେବଳ ଆମ ପରିବେଶକୁ କ୍ଷତି ପହଞ୍ଚାଇବ। ଦୟାକରି ଗୋଟିଏ ସମସ୍ୟାର ସମାଧାନ ପାଇଁ ଆଉ ଗୋଟେ ସମସ୍ୟା ଉତ୍ପନ୍ନ କରନ୍ତୁ ନାହିଁ।